ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀ ଶିଖା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୁବେଦ ଡାଏରୀକୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ହେଲ୍ଦି ବ୍ରେକଫାଷ୍ଟର ରେସିପି ନେଇ ଆସିଛି, ଯାହାର ନାଁ ହେଉଛି ମସରୁମ୍ ସ୍ୟାଣ୍ଡୱିଚ୍, ଯେଉଁଟାକି ବ୍ରାଉନ୍ ବ୍ରେଡ଼୍ରେ ମୁଁ ବନେଇଛି। ଚାଲନ୍ତୁ, ଏଥିପାଇଁ ଆମେ କେଉଁ କେଉଁ ଇନଗ୍ରେଡ଼ିଏଣ୍ଟସ୍ ନେଇଛେ, ସେ ବିଷୟରେ ଦେଖିନେବା। ମୁଁ ଏଠି 4 ପିସ୍ ବ୍ରେଡ଼୍ ନେଲି, ଚିଜ୍, କଟା କ୍ୟାପ୍ସିକମ୍, କଟା ପିଆଜ, କଟା ପୁଦିନା ପତ୍ର, ମସରୁମକୁ ଲୁଣ ହଳଦୀ ନେଇ ବଏଲ୍ କରିଦେଇଛି, ଭିବାର ହନି ମଷ୍ଟର୍ଡ ଡ୍ରେସିଂ, ଚିଲି ସସ୍ ଆଉ ପିପର ପାଉଡର। ଏବେ ଆମେ ପ୍ରୋସେସ୍ ଷ୍ଟାର୍ଟ କରିବା। ମୁଁ ଗୋଟେ ବ୍ରେଡ୍ ସ୍ଲାଇସ୍ ଉପରେ ହନି ମଷ୍ଟର୍ଡ ଡ୍ରେସିଂକୁ ନେଇକି ଭଲ ଭାବରେ ସ୍ପ୍ରେଡ୍ କରି ନେଉଛି। ତାପରେ ଚିଲି ସସ୍ ଟିକେ ନେଇ ତାକୁ ବି ଭଲ ଭାବରେ ସ୍ପ୍ରେଡ୍ କରିନେବି। ଚିଜ୍ ସ୍ଲାଇସ୍କୁ ମୋ ହାତରେ କ୍ରସ୍ କରି ମୋ ଉପରେ ଟିକେ ନେଇଗଲି। ଅଧିକା କ୍ୱାଣ୍ଟିଟି ନେଉନି, କାହିଁକିନା ଏଇଟା ହେଲ୍ଥ ପାଇଁ ଭଲ ନୁହେଁ। ତାପରେ କଟା ପିଆଜ ନେଲି, ତାପରେ କଟା କ୍ୟାପ୍ସିକମ୍ ନେଇଗଲି। ଆପଣ ଚାହିଁଲେ ଅଧିକ କ୍ୱାଣ୍ଟିଟି ନେଇପାରିବେ। ଏବେ ବଏଲ୍ କରି ରଖିଥିବା ମସରୁମ୍କୁ ମୁଁ ଏଥିରେ ଆଡ଼୍ କରିନେଲି। ବ୍ଲାକ୍ ପେପର ପାଉଡ଼ରକୁ ମୁଁ ଟିକେ ଉପରେ ସ୍ପ୍ରିଙ୍କଲ୍ କରିଦେବି, କାହିଁକିନା ଏହାର ଟେଷ୍ଟଟା ବହୁତ ଭଲ ଆସେ। ଫାଇନାଲି ଟିକେ କଟା ପୁଦିନା ପତ୍ର ଦେଇ ଆଉ ଗୋଟେ ବ୍ରେଡ୍ ରଖି ୟାକୁ ପ୍ରେସ୍ କରିନେଲି। ଏବେ ଆମେ ସ୍ୟାଣ୍ଡୱିଚ୍ ବନେଇବା। ଆମ ସ୍ୟାଣ୍ଡୱିଚ୍ ମେକର ବି ରେଡ଼ି ହେଇଗଲାଣି। ଏବେ ସେଇ ବନେଇଥିବା ବ୍ରେଡ଼୍କୁ ମୁଁ ସ୍ୟାଣ୍ଡୱିଚ୍ ମେକରରେ ନେଇଗଲି। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ଏଥିରେ ବିଲକୁଲ ବି ଅଏଲ୍ ୟୁଜ୍ କରୁନି। ଏଇଟା ଜିରୋ ଅଏଲ୍ରେ ବନଉଛି। ମୁଁ କୌଣସି ପ୍ରକାର ଅଏଲ୍ ଦେଉନି କି ବଟର୍ ଦେଉନି କି ଘି ବି ଦେଉନି। ଆପଣ ଚାହିଁଲେ ୟୁଜ୍ କରିପାରିବେ। ଏବେ ଆମର ରେଡ଼ି ହେଇଗଲା ହେଲ୍ଦି ବ୍ରେକଫାଷ୍ଟ ମସରୁମ୍ ସ୍ୟାଣ୍ଡୱିଚ୍, ଯେଉଁଟାକି ବ୍ରାଉନ୍ ବ୍ରେଡ଼୍ରେ ବନୁଛି। ଏଠି ମଇଦାର ୟୁଜ୍ ହେଉନି କି ଅଏଲ୍ର ବି ୟୁଜ୍ ହେଉନି, ଯେଉଁଟାକି ଦେହ ପାଇଁ ବହୁତ ଭଲ। ଆପଣମାନେ ଏଇଟା ଘରେ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନେ ଏଇଟା ଘରେ ବନେଇ ମୋତେ କମେଣ୍ଟ କରି କହିବେ କେମିତି ଲାଗିଲା। ପୁଣି ଥରେ କହି ରଖୁଛି, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ପ୍ଲିଜ୍ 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 ସବସ୍କ୍ରାଇବ୍ କରିନିଅନ୍ତୁ ବହୁତ ଜଲ୍ଦି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।